ମୋମୋ, ୱାଓ ମୋମୋ, ଏବେ ସମସ୍ତେ ଟିଫିନ୍ ଖାଇବେ ସନ୍ଧ୍ୟାରେ ୱାଓ ମୋମୋ, ମୋମୋସ୍ ଖାଇଦେବେ ସମସ୍ତେ, ମୋମୋ ମୋମୋ, ଚାଲ ଆମେ। चोरी चोरी दिल तेरा चुराएंगे, अपना तुझे हम बनाएंगे। ଚ୍ୟାନେଲ ସଙ୍ଗୀତ ଡେଭଲପ କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ରହୁଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ, ସବୁବେଳେ ଏମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହସନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ସ୍ଟାର୍ଟ କରନ୍ତୁ। ଆଜିର ବ୍ଲଗ୍ରେ ସନ୍ଧ୍ୟା 7:30 ବି ହେଇଛି ଟାଇମ୍, ତ ଏବେ ଟିଫିନ୍ ଟାଇମ୍ ହେଇଯାଇଛି। ଏବେ ମୋମୋ ଆସିଯାଇଛି ଟିଫିନ୍, ଆହୁରି ଆସିଛି ମୋମୋ, ତ କିଏ ଆଣିଛନ୍ତି ମୋମୋ କହିଦେଉଛି। ମୁଁ ଆଣିଛି, ଆଉ କିଏ ଆଣିବ ମୋମୋ? ତ ମୁଁ ଆଣିଛି, ତ ଯାଉଛୁ ମୋମୋକୁ ଖାଇଦେବୁ, ତ ଏନ୍ଜୟ କରିଦେବୁ ସମସ୍ତେ। ଏତେ ସାରା ମେମ୍ବରକୁ ଅଳ୍ପ ଟିକେ ମୋମୋ କେଉଁ ପାଇବ? ଆଉ ମୋମୋ ତ ୱାଓରେ ଯେଉଁ ରେଟ୍ କହୁଥିବେ ଆପଣମାନେ, ତ ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିଦେବେ, ସେୟାର୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ମୋମୋ ଆମ ଫ୍ୟାମିଲି ତ ବହୁତ ବଡ଼, ତ ଆମ ଫ୍ୟାମିଲି କେଉଁଠୁ ପାଇବ ମୋମୋ? ଚାଲ ଚାଲ କହିଦିଅ। ରାତିରେ କୁଆଡ଼େ ଛାତକୁ ଯିବା? ରାତି ହେଇଗଲାଣି, ଆଉ ଛାତକୁ ଯିବୁ କ'ଣ? ଯିବ ସୋଜା ନେଇଯିବ, ଛାତକୁ ଯିବି, ଛାତକୁ ଯିବି, ରାତି ହେଇଗଲାଣି, ଆଉ ସାନ୍ଭି ରାତିରେ କୁଆଡ଼େ ଛାତକୁ ଯିବ ତ କହିଲେ, ତ ସେ କାନ୍ଦୁଛି, କହୁ ଛାତକୁ ଛାତୁ ଯିବି। ଆଜ୍ଞା ସାନ୍ଭି, ବାବା ପାଇବେ କମି, ବାବା ପାଇବେ ପିଲା କେମିତି ମୋବାଇଲ ଦେଖିକି ପୁରା ପାଗଳ ହେଇଯାଉଛି, ମୋବାଇଲ ଖାଲି ତା ପାଖରୁ କେ ନେଇଯିବ କେମିତି ହବ? ଗର୍ଜନ ଭାତ କରି ଘର କମ୍ପେଇବ, ଓହ ଦେଖ ଦେଖ କି ଷ୍ଟାଇଲ, ଆଉ ମୁହଁ ଏପଟ ସେପଟ ନାହିଁ, ସେ ମୋବାଇଲରେ। ଚାଲୁ ଚାଲୁ, କେତେ କେତେ ବାଟ ଚାଲୁଛୁ, ଚାଲୁ ଚାଲୁ। ଇଏ ହେଉଛି ନା ମ୍ୟାଡ଼ାମ ସାନ୍ଭି, ଦେଖ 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 ଦେଖ, ତାକୁ କେତେ ଭଲ ହେଲେ ବି ସେ ନାହିଁ, ସେଇ ମୁହଁ ଦେଖିକି ଖାଲି ମୋବାଇଲ, ତାର ପୁରା ମୋବାଇଲ ଭଲ ତ ସେ ଭଲ ପଡ଼ିଛନ୍ତି। ହେ ହେ ସାନ୍ଭି, ତୁ କ'ଣ ମୋବାଇଲ ଖାଲି ଦେଖୁଛୁ? ଖାଲି କ'ଣ ମୋବାଇଲ ଦେଖୁଛୁ? ଦେଖୁଛୁ ହାଇ ଚୁପ୍, ନାଇଁ ନାଇଁ ଦେଖେ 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 ଦେଖେ, ଖାଲି କହୁଛୁ ହେକ ଚୁପ୍, ନାଇଁ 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 ଦେଖେ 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 ଦେଖେ। ମୋମୋ, ୱାଓ ମୋମୋ, ଏବେ ସମସ୍ତେ ଟିଫିନ୍ ଖାଇବେ ସନ୍ଧ୍ୟାରେ ୱାଓ ମୋମୋ, ମୋମୋସ୍ ଖାଇଦେବେ ସମସ୍ତେ, ମୋମୋ ମୋମୋ, ଚାଲ ଆମେ ମୋମୋ ଖାଇଦେବା, ଟିକେ ଏନ୍ଜୟ କରିଦେବା, ଭୋକ ଲାଗୁଛି ଜୋରେ, ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି 7:30, ଟିଫିନ୍ ଟାଇମ୍ ଆମର 7:30, ତ ଆଉ ମୋମୋ ଆସିଛି, ତ ମୋମୋ ଖାଇଦେବା, ଦେଖିବା କ'ଣ ଅଛି ମୋମୋ ଭିତରେ, କ'ଣ କ'ଣ ସବୁ ଅଛି ଦେଖିଦେବା। ହଁ କ'ଣ ଆସିଛି, ଏଠି ଅଛି ଚଟଣି, ଏଠି ଆସିଛି ମୋମୋ, ଏଠି ଆଉ ଗୋଟେ ମୋମୋ, ଦୁଇଟା ମୋମୋ, ଏଠି ଆସିଛି ଚଟଣି, ଚଟଣି ଆସିଛି ମୋମୋ, ପ୍ଲେଟ୍ ବି ବାହାରି ଗଲାଣି, ଟିସୁ ପେପର୍ଟା, ଚଟଣି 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 ମୋମୋ, ଚାଲ ଖାଇଦେବା ଏବେ, ସନ୍ଧ୍ୟାରେ ଟିଫିନ୍ ହେଉଛି ମୋମୋ ସହିତ ଚଟଣି। ମ୍ୟାଡ଼ାମ ମୋମୋ ଖାଇବାରେ ବିଜି ଅଛନ୍ତି, ଚିନୁ ମ୍ୟାଡ଼ାମ ଖାଉଛନ୍ତି ମୋମୋ, ଚିନୁ ମ୍ୟାଡ଼ାମ ମାତ୍ର ମୋମୋ ଖାଇବାରେ ବିଜି ଅଛନ୍ତି, ମମ୍ଜି ମୋମୋ ଖାଇବାରେ ବିଜି ଅଛନ୍ତି, ଦିଦି ଖାଇଲାନି ମୋମୋ କାହିଁକିନା ସେ ମନା କଲା, କାରଣ ମୋତେ ଭଲ ଲାଗେନି ମୋମୋ, ମୁଁ ଖାଇବିନି।
ଭେଜ୍ ବିରିୟାନୀ ହେଇଥିଲା। ଭେଜ୍ ବିରିୟାନୀ ଆଜି ମୁଁ ବ୍ଲଗ୍ କରିନଥିଲି। ଭେଜ୍ ବିରିୟାନୀ ରେସିପି ଥୁଆ ହେଇଛି ଭେଜ୍ ବିରିୟାନୀ ହେଇ।